ओम नमो भगवते वासुदेवाय। ओम शांताकारं भुजगशयनं पद्मनाभं सुरेशं विश्वधारं गगनसदृशं मेघवर्णं शुभांगं लक्ष्मीकान्तं कमलनयनं योगिविरध्यानगम्यं वंदे विष्णु भवभयहरं सर्वलोकैकनाथं। नमस्कार। आज आम ओडिया श्रीमद् भागवतर अष्टम स्कंधर सप्तम अध्याय पाठ करिबा। शुक उवाच व्यासनंदन अनुरागे कहन्ति परखित आगे देवे दानवे एक मेले प्रवेश होइले पाताले वासुकी निकटे मिलिले समुद्र मंथने बरिले गोविंद आज्ञा सिरे धरी उभय रूप अंगीकरी धरणी धरी एक रूपे मिलिला क्षीरोद समीपे देहे बेष्टित महागिरी रहिला विश्वरूप धरी देवे सकल तोष मने आरंभ समुद्र मंथने वासुकी फणा आग धरी देवंक तुले नर हरि बोलंती असुरं को चाही तुम्भे हो पुछ धर जाई हरि वचन शुणी करने असुरे भाली एक मने बोइले विष्णु मुख चाही एकथा उचित नुहई स्वभावे सर्पर लांगुल केबे हे नुहई मंगल आंभे देवंक अग्रे जात पवित्र कश्यपंक पुसुत धर्म अधर्म आंभे जाणु आगम निगम प्रमाणु प्रख्यात जनकुलशील केमंते धरिबु लांगुल आंभर एणे कार्य नाही एमंते भग्न चित्ते रही सर्व असुरे एक मेळे रहिले क्षीर सिंधु कूले बसिले आरंभ उपेक्षी पुरुषोत्तम ताहा देखी पुछ धइले गी शरीरंगे सर्वदेवता घेनी संगे मंदर धरी बाहु बळे स्थापिले क्षीर सिंधु जळे स्वभावे गभीर जलधि योजन शतलक्ष भेदी गिरी पडिला रसा तळे खोजी न पाइले सकळे तीरे उठिले दुख मने बदन चाही अन्य अने नसिला निज पृषुकार हृदय के बहु अहंकार दैव माया जोग बल आरंभ होइला निष्फल देवदानव विष्णु पासे रही चाहिले दश दिशे ताहांक दर्प भंग चाही महामहिम भावग्राही पाताळु कूर्म रूप धरी पृष्ठे बसाई महागिरी उठिले तोळी गिरिवर तीरे देखंती देवासुर जे सने सरोवर मध्ये पद्म प्रकाश होए ऊर्ध्वे गिरि योजन एकादश जळे रहिला अवशेष गोविंद जोग माया करी तक्षणे माया रूप धरी बहिले गिरि पृष्ठ देशे मस्तक लागिला आकाशे देखी सानंद देवासुरे वासुकी धरी तेज भरे पर्वते तिनि गुण करी बेढ़िले मंथन आवरी देव असुरे बेनी भागे वासुकी धरी अति बेगे हुंकारे करंती मंथन सुणह परीक्ष राजन पृष्ठरे गिरि घर सणे अनल उठिला बहने कंडुजे कूर्म पृष्ठे थिला तक्षणे उश्वास होइला कंडु घर्षण सुख बुझी से कूर्म बेनी चक्षु बुझी सुखे निद्रित नारायण के सहे अचल धारण पुणी गोविंद अंतरिक्षे मिलिले देवंक प्रत्यक्षे देव असुर अल्प बल जानिले प्रभु आदि मूल तक्षणे प्रभु भावग्राही देवदानव मध्ये जाई पशिले ताहांकर चित्ते बल होइला अप्रमिते वासुकी देहे नर हरि पशिले बल रूप धरी सहस्र भुजे शून्य पथे गिरि आबोरी हृदगते रहिले प्रभु नारायण शून्य देखंती ऋषिगण गगने विमान आरोही स्तुति करंती विष्णु ध्यायी पुष्प बरसी वेद नादे मुनिये परम आनंदे देखंती अध ऊर्ध्वे चाही हरिहु आनन दिशई प्रहृष्ट मने सुरासुरे गिरि घुरांती अति खरे महापर्वत घर सणे जळे जे थिले जंतु गणे जलधि मध्ये क्षोभ पाई तीरे रहिले स्थिर होई
ବାସୁକୀ ସହସ୍ର ବଦନେ ନିଶ୍ୱାସ ଛାଡ଼େ ଘନ ଘନେ। ତାର ନିଶ୍ୱାସ ଦାବାନଳ ପୁରିଲା ଦିଗ ଅନ୍ତରାଳ। ନିଶ୍ୱାସ ଅଗ୍ନି ଧୂମ ଲାଗି ଦେବଦାନବେ ଦୁଃଖ ଭାଗି। ଜାଳି ନ ପାରିଲେ ମନ୍ଦର ତାହାଙ୍କୁ ଦେଖି ଚକ୍ରଧର। ନିଶ୍ୱାସ ବାତେ ହତ ପ୍ରାଣ ତାହା ଜାଣିଲେ ନାରାୟଣ। ତକ୍ଷଣେ ଶୂନ୍ୟେ ମେଘମାଳ ଶୀତଳ ବରଷନ୍ତି ଜଳ। କ୍ଷୀର ସମୁଦ୍ରେ ଶୀତ ବାତ ଯେଣୁ ପେଷିଲେ ଜଗନ୍ନାଥ। ବାସୁକୀ ଆଦି ଜଳ ଯିବେ ତାଙ୍କୁ ତରିଲେ ଶୀତ ଭାବେ। ଦେବଦାନବ ଦେହ ଗତେ ମାଳା କଙ୍କଣ ଥିଲା ଯେତେ। ସକଳେ ଧୂମେ ହତ ପ୍ରଭ ଅନାଇ ପ୍ରଭୁ ପଦ୍ମନାଭ। ଜଳ ସିଞ୍ଚନେ ସୁସ୍ଥ କଲେ ବଳି ସମେତେ ଯେତେ ଥିଲେ। ଏମନ୍ତେ ବାସୁକୀ ଶରୀରେ ଅତି ମନ୍ଥନ ଖେଦ ଭରେ। ଗରଳ ଛାଡ଼େ ଅତି ଦୁଃଖେ ବରଷା ପ୍ରାୟ ଶଶ୍ରମୁଖେ। ଜଳେ ପଡ଼ନ୍ତେ ବିଷ ଜାଳେ ଯେ ଜଳ ଜନ୍ତୁ ଥିଲେ ଜଳେ। ବିକଳେ ବୁଲି ଛଟପଟେ ପୁଣି ଗଭୀରେ ପୁଣି ତଟେ। ସେ ବିଷ ବେଗବନ୍ତ ଜଳେ ଦିଗ ପୂରିଲା ଅନ୍ତରାଳେ। ଚକିତେ ଅଧ ଊର୍ଦ୍ଧ୍ୱ ମଧ୍ୟେ ଜନ୍ତୁଏ ପଳାନ୍ତି ବିଷାଦେ। ଡାକନ୍ତି ଊର୍ଦ୍ଧ୍ୱମୁଖ କରି ରଖ ଏ ପ୍ରଭୁ ଶୂଳଧାରି। ସହି ନ ପାରିବୁ କଷଣ ତୋ ପାଦେ ପଶିଲୁ ଶରଣ। ହର ସମୀପେ ମୁନିଗଣ ମିଳି କରନ୍ତି ପ୍ରଦକ୍ଷିଣ। ଯେ ଦୁଃଖ ବନ ଧୂମକେତୁ ଅଶେଷ ଅପବର୍ଗ ହେତୁ। ମିଳି ସକଳ ପ୍ରଜାପତି ସନ୍ନିଧେ ବସାଇ ପାର୍ବତୀ। ବିକଳେ ମିଳି ଶିବ ପାଶେ ସ୍ତୁତି କରନ୍ତି ବିଷ ତ୍ରାସେ। ପ୍ରଜାପତିଗଣ ଉବାଚ ହେ ମହାଦେବ ସଦାଶିବ କେ ଜାଣି ପାରେ ତୋର ଭାବ। ତୁ ଭୂତ ଭାବନ ଈଶ୍ୱର ଆମ୍ଭର ପ୍ରାଣ ରକ୍ଷା କର। ଏ ବିଷ ସଂସାର ଦହିବ ଏଥୁ ଉଦ୍ଧର ସଦାଶିବ। ସର୍ବଜଗତ ବନ୍ଧ ମୋକ୍ଷ ତୁ ନାଥ ଈଶ୍ୱର ପ୍ରତ୍ୟକ୍ଷ। କୁଶଳ ଇଚ୍ଛା ଯାର ମନେ ସେ ତତେ ଚିନ୍ତେ ନିତ୍ୟେ ଧ୍ୟାନେ। ଜଗତ ଗୁରୁ ନାଥ ତୁହି ଯେ ତତେ ଶରଣ ପଶଇ। ସ୍ୱଶକ୍ତି ତୋର ଗୁଣମୟୀ ଯେ ଭାବେ ସ୍ୱର୍ଗ ସ୍ଥିତି ହୋଇ। ପ୍ରଳୟ କରୁ ନାଥ ତୁହି ତୁ ବ୍ରହ୍ମା ବିଷ୍ଣୁ ରୁଦ୍ର ଦେହି। ତୁ ବ୍ରହ୍ମ ପରମ ଗୁପତ ସତ ଅସଦ ମହାଭାଗବତ। ପ୍ରକାଶୁ ନାନା ଶକ୍ତି ରୂପେ ତୁ ଆତ୍ମା ରୂପ ମୋହ କଳ୍ପେ। ଜଗତ ଆଦି ଶବ୍ଦ ଯୋନି ପ୍ରାଣ ଇନ୍ଦ୍ରିୟ ଗୁଣ ଘେନି। ତୁ କାଳ ଯଜ୍ଞ ସତ୍ୟରତ ତୁ ବ୍ରହ୍ମ ଅଛିଦ୍ରତିବୃତ। ଅନଳ ତୁମ୍ଭର ବଦନ ଆଦିତ୍ୟ ଶଶାଙ୍କ ଲୋଚନ। ସର୍ବଦେବଙ୍କ ଆତ୍ମା ତୁମ୍ଭେ ଅଶେଷ ଯଜ୍ଞର ଆରମ୍ଭେ। ଏ ଭୂମି ତୋର ପାଦ ବେନି ତୋ ବଳ ବହଇ ମେଦିନୀ। କାଳ ତୋହର ନିଜ ଗତି ତୋର ବୃଷଣ ପ୍ରଜାପତି। ଏ ଅଷ୍ଟ ଦିଗ ତୋ ଶ୍ରବଣ ତୋହର ରସନା ବରୁଣ। ନଭ ତୋହର ନାଭି ଦେଶ ନିଶ୍ୱାସ ବାତ ଅଣଚାଶ। ପର୍ବତେ ତୋ ଅସ୍ଥି ସମୂହ ବୃକ୍ଷ ଔଷଧି ତନୁରୁହ। ଏ ସପ୍ତ ଛନ୍ଦ ସପ୍ତ ଧାତୁ ତୋ ହୃଦ ଧର୍ମ ସ୍ଥିତି ହେତୁ। ଭୋନାଥ ତୋ ପଞ୍ଚବଦନ ପଞ୍ଚୋପନିଷଦ ବଚନ। ଅଷ୍ଟ ଉତ୍ତର ତିନି ଶତ ମନ୍ତ୍ର ବର୍ଗ ଯହୁଁ ଉଦିତ। ତୋ ପରମାତ୍ମା ତତ୍ତ୍ୱ ଧାମ ଏଣୁ ତୋହର ଶିବ ନାମ। ଜ୍ୟୋତି ସ୍ୱରୂପେ ତୋର ବାସ ତୁ ବ୍ରହ୍ମ ପରମ ପ୍ରକାଶ। ଅଧର୍ମ ତୋ ଶରୀର ଛାୟା ତୋର ଆଶ୍ରିତ ମୋହ ମାୟା। ତୋ ତିନି ନେତ୍ର ତିନି ଗୁଣ ଯେ ଗୁଣେ ସଂସାର ଧାରଣ। ଯେ ଛନ୍ଦୋମୟ ଶାସ୍ତ୍ର ଇକ୍ଷା ଯେ ଭାବେ ଋଷିଙ୍କର ଶିକ୍ଷା। ଅଖିଳ ଲୋକପାଳ ତୁହି ତୋ ଅନ୍ତ କେହି ନ ଜାଣଇ। ବିରଞ୍ଚି ବୈକୁଣ୍ଠ ଧାମ ସୁରେନ୍ଦ୍ର ଗଣେ ନୋହେ ଗମ୍ୟ। ପରମ ଜ୍ୟୋତି ତୋ ଆନନ୍ଦ କେବେହେଁ ଗୁଣେ ନୋହେ ଭେଦ। କାମ ତ୍ରିପୁର ଘୋର କାଳ ଦକ୍ଷର ଯଜ୍ଞ ଧ୍ୱଂସ କଲ। ଯେ ବା ଅଛନ୍ତି ଭୂତ ଦ୍ରୋହ ଯେ ବା କ୍ରୋଧ ଲୋଭ ମୋହ ଏହାଙ୍କୁ କରୁ ତୁ ଦହନ। ତୁ ନାଥ ଆଦି ନିରଞ୍ଜନ ସୃଷ୍ଟିକୁ ଅନ୍ତ କାଳେ ଧରି। ତୃତୀୟ ନେତ୍ର ତୁ ଆବୋରି ପ୍ରାଣୀଙ୍କି କରୁ ଆତଜାତ। ଏଣୁ ତୋ ନାହିଁ ଆଦି ଅନ୍ତ ଯେ ଆତ୍ମଜ୍ଞାନୀ ଏ ଜଗତେ ତୋ ପଦ ଚିନ୍ତେ ଅବିରତେ। ଯେ ବା ତପସ୍ୟା କରି ଭଜେ ତୋ ରୂପ ଧ୍ୟାନ ଭାବେ ପୂଜେ।
ତୋତେ ଆଶ୍ରୟ ଯେ କରନ୍ତି ଏ ଘୋର ସଂସାରୁ ତରନ୍ତି। ଆମ୍ଭେ ଯେ ଘୋର ବିଷ ଭଏ ଶରଣ ଗଲୁ ତୋର ପାଏ। ଏ ଘୋର ଭୟଙ୍କର ତ୍ରାଣ ଭୋନାଥ ରଖ ଆମ୍ଭ ପ୍ରାଣ। ଶୁକ ଉବାଚ ତାହାଙ୍କ ଦୁଃଖ ଦେଖି ହର କୃପାରେ ହୋଇଣ କାତର। ସୁହୃଦ ସର୍ବଭୂତେ ସେହି କହନ୍ତି ପ୍ରିୟା ମୁଖ ଚାହିଁ। ଶିବ ଉବାଚ ଏ ବିଷ ତେଜେ ଦଶ ଦିଶ କେବେହେଁ ନ ଦିଶେ ପ୍ରକାଶ। ଏଣୁ ବ୍ରହ୍ମାଣ୍ଡ ନାଶ ଗଲା ଅକାଳେ ପ୍ରଳୟ ହୋଇଲା। ଭୟେ କମ୍ପଇ ତିନି ପୁର ଆକାଶେ କମ୍ପେ ସୁରେଶ୍ୱର। ଦେଖ ଭବାନୀ ପ୍ରଜାଙ୍କର ଦୁଃଖ ହୋଇଲା ଭୟଙ୍କର। ସମୁଦ୍ର ମନ୍ଥନୁ ଏ ଜାତ ଏଥି ରଖିବା ମୋ ଉଚିତ। ଯେ କରେ ଦୀନ ଉପକାର ସେ ଧର୍ମଜ୍ଞ ଜ୍ଞାନୀଙ୍କର ସାର। ସାତ୍ୱିକ ଧର୍ମ ସେ କରନ୍ତି ଅଜ୍ଞାନୀ ଜନେ ନ ଜାଣନ୍ତି। ଦୁଃଖୁ ଯେ ପରିତ୍ରାଣ କରେ ସଙ୍କଟୁ ପ୍ରାଣୀଙ୍କି ଉଦ୍ଧରେ। ତା ଜନ୍ମ ଧନ୍ୟ ଏ ସଂସାରେ ଯେ ରହେ ପର ଉପକାରେ। ସାଧୁଜନଙ୍କର ଏ ଗତି କେବେହେଁ ଧର୍ମ ନ ଛାଡ଼ନ୍ତି। କ୍ଷଣଭଙ୍ଗୁର ଏ ଶରୀର ସୁଧର୍ମ ପର ଉପକାର। ଶୁକ ଉବାଚ ଏମନ୍ତ ଶିବଙ୍କ ବଚନ ଅମ୍ବିକା ଶୁଣି ତୋଷ ମନ। ରୁଦ୍ରଚରଣ ଶିରେ ଧରି ମଧୁରେ କହନ୍ତି ଗୌରୀ। ଅମ୍ବିକା ଉବାଚ ଭୋନାଥ ଜଗତ ଈଶ୍ୱର ଦେବଙ୍କ ବୋଲ ତୁମ୍ଭେ କର। ଏ ଘୋର ବିଷ କର ଗ୍ରାସ ସଂସାରେ ଥିବ ତୁମ୍ଭ ଯଶ। ଧର୍ମ କରନ୍ତି ଯେତେ ପ୍ରାଣୀ ତାହାଙ୍କୁ ତୋଷ ଚକ୍ର ପାଣି। ଶୁକ ଉବାଚ ଏମନ୍ତେ ଗୌରୀ ବଚନେ ରୁଦ୍ର ଉଠିଲେ ତୋଷ ମନେ। କ୍ଷୀରବ୍ଧି ତଟେ ବିଜେ କରି କର ଅଞ୍ଜଳି ବିଷେ ଭରି। ଉତ୍କଟ ଘୋର ମହାବିଷ ଏକାବେଳେକେ କଲେ ଗ୍ରାସ। ରଖିଲେ ଅଶେଷ ଭୁବନ ଶୁଣ ହେ ପରୀକ୍ଷ ରାଜନ। କଣ୍ଠ ଦିଶିଲା ନୀଳ ପ୍ରଭା ସାଧୁଜନଙ୍କର ଏ ଶୋଭା। ସାଧୁଜନଙ୍କ ମତ ଏହି ଯେ ପର ଦୁଃଖେ ଦୁଃଖୀ ହୋଇ। କରନ୍ତି ପର ଉପକାର ଧନ୍ୟ ଜୀବନ ତାହାଙ୍କର। ଏମନ୍ତେ ରୁଦ୍ରକର୍ମ ଦେଖି ସଂସାର ଜନେ ହେଲେ ସୁଖୀ। ବ୍ରହ୍ମା ଗୋବିନ୍ଦ ଦେବ ମେଳେ ସର୍ବେ ଶଙ୍କରେ ପ୍ରଶଂସିଲେ। ରୁଦ୍ର ପିବନ୍ତେ ଘୋର ବିଷ କୂଳେ ଯେ ଥିଲା ଅବଶେଷ। ବୃଶ୍ଚିକ ଦନ୍ଦ ଶୁକ ଗଣ ଭକ୍ଷିଲେ ବିଷ ଶେଷ କଣ। ଏ କ୍ଷୀର ସାଗର ମନ୍ଥନ ଶୁଣି ପବିତ୍ର ହୁଅ ଜନ। ସୁସାଧୁ ଜନଙ୍କର ହିତେ ଅଷ୍ଟମ ସ୍କନ୍ଧେ ଭାଗବତେ। ଭାଷା ପ୍ରବନ୍ଧେ ଗୀତ ନାଦେ ଶୁଣ ସୁଜନେ ଅପ୍ରମାଦେ। ବୋଲଇ ଦାସ ଜଗନ୍ନାଥ ବିଷ ଭକ୍ଷିଲେ ଉମାକାନ୍ତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାୟାମ୍ ଅଷ୍ଟମସ୍କନ୍ଧେ ସମୁଦ୍ର ମନ୍ଥନେ ସଦାଶିବ ବିଷପାନେ ସପ୍ତମୋऽଧ୍ୟାୟः। ଓಂ ନମೋ ଭଗବତେ ବାସୁଦେବାୟ।